ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଖାଳ ଥାଳି ବନେଇବା ଶିଖେଇବି, ଯେଉଁଥିରେ ମୁଁ ବନେଇଛି ନାସିଦିଆ ଆମ୍ବ ପଖାଳ, ନେଉଟିଆ ଶାଗର ଭଜା, ପଣସ ଚିପ୍ସ, ଆଳୁ ଛଣା, ମସଲା ଦିଆ ବାଇଗଣ ଭଜା, ଆଳୁ ଚକଟା, ବଡ଼ି ଆମ୍ବଚୁରା ଆଉ ପାମ୍ପଡ଼। ପ୍ରଥମେ ନାସିଦିଆ ଆମ୍ବ ପଖାଳ ବନେଇବା। ମୁଁ ଏଠି ସଜ ପଖାଳ ବନେଇଛି, ତ ସେଥିପାଇଁ ମୁଁ ଏଠି ଉଷୁନା ଚାଉଳର ଗରମ ଭାତ ନେଇଛି। ଯେତେବେଳେ ବି ଆପଣ ପଖାଳ ପାଇଁ ଭାତ ବନେଇବେ, ସେତେବେଳେ ଭାତକୁ ଟିକେ ନରମ କରିକି ବନେଇବେ, ଯାହାଦ୍ୱାରା ଖାଇବାକୁ ଟେଷ୍ଟି ଲାଗିବ। ପ୍ରଥମେ ଭାତକୁ 2-3 ଥର ପାଣି ପକାଇକି ୟାକୁ ଭଲସେ ଧୋଇ ନେବେ, ଯାହାଦ୍ୱାରା ଭାତ ଥଣ୍ଡା ହେଇଯିବ। ତ ୟାକୁ ପୁରା ଥଣ୍ଡା ହେବା ଯାଏଁ ୟାକୁ ଧୋଇ ନେବେ। ଏଠି ଭାତକୁ ମୁଁ ଭଲସେ ଧୋଇକି ଥଣ୍ଡା କରି ନେଇଛି। ଏବେ ୟାକୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ଗୋଟେ ବଡ଼ ବଲ୍ ନେବେ ଆଉ ସେଥିରେ ଏଇ ଥଣ୍ଡା ଭାତକୁ ଆଡ଼୍ କରିବେ। ତାପରେ ଏଥିରେ ଥଣ୍ଡା ପାଣି ଆଡ଼୍ କରିବେ। ଏବେ ଏଥିରେ ଲୁଣ ପକାଇବେ 1 ଚାମଚ। ପଖାଳରେ ଟିକେ ବେଶୀ ଲୁଣ ଦିଆଯାଇଥାଏ, ତ ଲୁଣ ପକାଇକି ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଲୁଣ ବି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମ୍ବର ନାସିକୁ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ଏମିତି ଛୋଟ ଛୋଟ ଡେମ୍ଫବାଲା ଆମ୍ବ ନେଇଛି। ଆମ୍ବକୁ ଭଲସେ ଧୋଇକି ସଫା କରିନେବେ। ତାପରେ ୟାର ଡେମ୍ଫକୁ ଏମିତି ଭାଙ୍ଗିଦେବେ ଆଉ ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ସେଇଟା ନାସି ଅଛି, ତାକୁ ପଖାଳରେ ଏମିତି ଆଡ଼୍ କରିଦେବେ। ତ ସବୁ ନାସିକୁ ଏମିତି କରିକି ଏଥିରେ ପକାଇଦେବେ। ଏଇ ନାସି ଦିଆ ପଖାଳ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆପଣ ୟାକୁ ବାସି ପଖାଳରେ ବି କରିପାରିବେ। ମୁଁ ୟାକୁ ସଜ ପଖାଳରେ କରିଛି। ନାସି ପକାଇବା ପରେ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଟିକେ ଗାର୍ନିସ୍ କରିକି ସର୍ଭ କରିବା। ଯେହେତୁ ଏ ନାସି ଦିଆ ଆମ୍ବ ପଖାଳ, ସେଥିପାଇଁ ୟା ଉପରେ ଏମିତି ସ୍ଲାଇସ୍ କରିକି ଆମ୍ବକୁ ପକାଇବେ। ତାପରେ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଏମିତି ଗାର୍ନିସ୍ କରିକି ୟାକୁ ସର୍ଭ କରିବେ। ତ ଏଠି ପଖାଳ ରେଡ଼ି ହେଇଗଲା। ତାପରେ ନେଉଟିଆ ଶାଗର ଭଜା ବନେଇବା। ଏବେ ନେଉଟିଆ ଶାଗର ଭଜା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 2 କୋଲ ରସୁଣକୁ କାଟିକି ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପିଆଜକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ ଆଉ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଏଠି ପିଆଜ ବି ସଫ୍ଟ ହେଇଯାଇଛି। ଏବେ ଏଥିରେ ଅଦା ଛୋଟ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ ଆଉ ବାଇଗଣକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ବାଇଗଣ ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ୟାର କଭର୍ ଖୋଲିବେ। ଏଠି ବାଇଗଣ ବି ଭଲସେ ଫ୍ରାଏ ହେଇଯାଇଛି, ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ନେଉଟିଆ ଶାଗକୁ ଆଡ଼୍ କରିବେ, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି କଭର୍ କରିକି ୟାକୁ କୁକ୍ କରିବା। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ତ ଏଠି 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଶାଗ ବି ପୁରା ସଫ୍ଟ ହେଇଯାଇଛି। ତ ଏଠି ଭଜା ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ଏବେ ଆଳୁ ଛଣା ବନେଇବା। ତ ଆଳୁ ଛଣା ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଟିକେ ମୋଟା ମୋଟା କରିକି ରାଉଣ୍ଡ ସେପ୍ରେ କାଟି ନେଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମସଲା ଏଥିରେ ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଳୁକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଠି ଆଳୁ ଛଣା ବି ରେଡ଼ି ହେଇଗଲା, ୟାକୁ ବି ବାହାର କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ମସଲା ଦିଆ ବାଇଗଣ ଭଜା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି, ଟିକେ ମୋଟା କରିକି କାଟିବେ। ଏବେ ଏଥିରେ 3 ଛୋଟ ଚାମଚ ବେସନ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ 2-3 ଛୋଟ ଚାମଚ ପାଣି ପକାଇକି ୟାକୁ ମିକ୍ସ କରିନେବେ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ବାସ୍ ଯେତିକିରେ ମସଲା ଉପରେ କୋଟ୍ ହେଇଯିବ ସେତିକି ପାଣି ଆଡ଼୍ କରିବେ। ତ ଏଠି ହେଇଯାଇଛି। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 3 ଛୋଟ ଚାମଚ ତେଲ ପକାଇବେ, ରିଫାଇଣ୍ଡ ତେଲ। ତାପରେ ଏଥିରେ ବାଇଗଣକୁ ଏମିତି ସ୍ପ୍ରେଡ୍ କରିକି ପକାଇଦେବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏବେ ଏହାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 2ରୁ 3 ମିନିଟ୍ ଆରପଟ ସାଇଡ଼୍ଟା କୁକ୍ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଆକୁ ଅଧ ମିନିଟ୍ ପାଇଁ ଭାଜି ନେବେ, ଯାହାଦ୍ୱାରା ଟିକେ କ୍ରିସ୍ପି ହେଇଯିବ। ତ ଏଠି ବାଇଗଣ ଭଜା ବି ରେଡ଼ି ହେଇଗଲା। ତାପରେ ପଣସ ଚିପ୍ସ ବନେଇବା। ଏବେ ପଣସ ଚିପ୍ସ ବନେଇବା। ପଣସ ଚିପ୍ସର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି। ଫୁଲ୍ ରେସିପି ଦେଖିବା ପାଇଁ ଆପଣ ଉପରେ ଆସୁଥିବା I ବଟନ୍କୁ ପ୍ରେସ୍ କରିକି ବି ଦେଖିପାରିବେ, ନହେଲେ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଏଠି କ୍ରିସ୍ପି ପଣସ ଚିପ୍ସ ବି ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ରେ ଆଳୁ ଚକଟା ବନେଇବା। ତ ଆଳୁ ଚକଟା ବନେଇବା ପାଇଁ ମୁଁ ଏଠି 2ଟା ଆଳୁକୁ ସିଝେଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ କଟା ପିଆଜ ଆଡ଼୍ କରିଦେବେ। ତାପରେ କିଛି କଞ୍ଚା ଲଙ୍କା କାଟିକି ଆଡ଼୍ କରିବେ, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ 2-3 ଡ୍ରପ୍ ସୋରିଷ ତେଲ ପକାଇକି ୟାକୁ ଭଲସେ ଚକଟି ନେବେ। ତ ଏଠି ଫାଇନାଲି ଆଳୁ ଚକଟା ବି ରେଡ଼ି ହେଇଗଲା। ତାପରେ ବଡ଼ି ଆମ୍ବଚୁରା ବନେଇବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଫ୍ରାଏ କରିକି ରଖିଥିବା 2-3ଟା ବଡ଼ିକୁ ଆଡ଼୍ କରିବେ। ତାପରେ ଗୋଟେ ଛୋଟ ସାଇଜ୍ର କଞ୍ଚା ଆମ୍ବକୁ ଛୋଟ କରିକି ଆଡ଼୍ କରିବେ, ଚୋପା ବାହାର କରିଦେବେ। 2ଟା ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ପକାଇବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ୟାକୁ ଟିକେ ଖଦଡ଼ା ଗ୍ରାଇଣ୍ଡ କରିବେ। ତ ଏଠି ବଡ଼ି ଆମ୍ବଚୁରା ବି ରେଡ଼ି ହେଇଗଲା। ଏବେ ପାମ୍ପଡ଼କୁ ବି ଫ୍ରାଏ କରି ନେବା। ତ ଏଠି ପାମ୍ପଡ଼ ବି ଫ୍ରାଏ ହେଇଯାଇଛି। ତ ଫାଇନାଲି ଏଠି ଆମର ପଖାଳ ଥାଳି ପାଇଁ ସବୁ ରେସିପି ରେଡ଼ି ହେଇଯାଇଛି। ଏବେ ୟାକୁ ସର୍ଭ କରିବା। ଫାଇନାଲି ଏଠି ଆମର ପଖାଳ ଥାଳି ରେଡ଼ି ହେଇଯାଇଛି। ତ ଏଠି ଅଛି ନାସିଦିଆ ଆମ୍ବ ପଖାଳ, ନେଉଟିଆ ଶାଗର ଭଜା, କ୍ରିସ୍ପି ପଣସ ଚିପ୍ସ, ଆଳୁ ଛଣା, ମସଲା ଦିଆ ବାଇଗଣ ଭଜା, ଆଳୁ ଚକଟା, ବଡ଼ି ଆମ୍ବଚୁରା ଆଉ ପାମ୍ପଡ଼। ଯଦି ଆପଣଙ୍କୁ ମୋର ଆଜିର ଏଇ ପଖାଳ ଥାଳିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।